ଆସନ୍ତୁ ଆଜି ପଢ଼ିବା ବର୍ଣ୍ଣ। ମନୁଷ୍ୟ ମନର ଭାବ ପ୍ରକାଶ ଲାଗି ଭାଷାର ସୃଷ୍ଟି ହୋଇଥାଏ। ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଅଛି ସେ ସବୁକୁ ବର୍ଣ୍ଣ ବା ଅକ୍ଷର କୁହାଯାଇଥାଏ। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ଅକ୍ଷର ରହିଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣ ମଧ୍ୟ ଭିନ୍ନ ହୋଇଥାଏ। ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ରହିଅଛି, ଯଥା ଓ ଆ ହର୍ଷେଇ ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ ରୁ ଏ ଐ ଓ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ମୂର୍ଧେଣ ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ ୟ ର ଳ ଉ ତାଳବେଶ ମୂର୍ଣ୍ଧନ୍ୟାସ ୟ ଲ ଅନୁସାର ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ।